ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଜାନୁଆରୀ ମାସ ବୁଧବାର 22 ତାରିଖ। ସବୁଦିନ ପରି ଆଜି ବି ନେଇ ଆସି ରାଜ୍ୟର ଏକ ବଡ଼ ଖବର। ଖବରଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସର୍ବେ ପ୍ରଥମେ ଆପଣମାନେ ପାଇବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେବ ନୂଆ ସର୍ଭେ, ଏସବୁ ଯୋଗ୍ୟତା ଥିଲେ ମିଳିବ ଘର। କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000 ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ। ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟର ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବେ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଏନେଇ ମାସ 24 ତାରିଖରୁ ସର୍ଭେ ଆରମ୍ଭ ହେବ, 2 ମାସ ଭିତରେ ସରିବ। ସର୍ଭେ ସହିତ ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରତିକ୍ରିୟା ବି ଜାରି ରହିବ। ବ୍ଲକ ସ୍ତରରେ ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତିରାଜ ସ୍ତରରେ ଉଚ୍ଚା ଘର ଓ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ ରହିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡ଼ି ଯାଇଥାନ୍ତି, ତେବେ ସେମାନେ ନିଜ ଆଡ଼ୁ ବିଭାଗକୁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ ଯୋଗ୍ୟତା ମାନଦଣ୍ଡର କୋହଳ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଯୋଗ୍ୟତା ମାନଦଣ୍ଡ ଉପରେ। ଏକରେ ପୂର୍ବରୁ ବିଭାଗୀୟଙ୍କ ପରିବାରର ସର୍ବାଧିକ ସାମିଲ ଆୟ 10,000 ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ନମ୍ବର 2, ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ନମ୍ବର 3, ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ନମ୍ବର 4, ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସର୍ଭେ ସମୟର ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗି ଯାଇଥିବା ଘର, ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ଓ ପ୍ରାକୃତିକ ବିପର୍ଯ୍ୟୟର ଘର ହରାଇଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ ସରକାର। ତେଣୁ କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ହାଉସିଂ ସ୍କିମ୍ରୁ ବାଦ ନ ପଡ଼ନ୍ତି, ତାହାକୁ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ।